ମୋ ୟୁଟ୍ୟୁବ୍ ଭିଡ଼ିଓ 10,000 ସବସ୍କ୍ରାଇବର ପୁରା ହେବା ଖୁସିରେ ଆଉ ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ ମୁଁ ଆଜି ବନାଉଛି ପୁର ଦିଆ ସୁଜି କାକରା ପିଠା। ପ୍ରଥମେ ନଡ଼ିଆକୁ କୋରି ନେଇ ତାପରେ ଗୋଟେ କଢ଼େଇକୁ ଗରମ କରି ସେଥିରେ କୋରି ରଖିଥିବା ନଡ଼ିଆକୁ ଦେଇ ଟିକେ ସମୟ ଭାଜି ସେଥିରେ 500 ଗ୍ରାମ ଗୁଡ଼କୁ ଆଡ଼୍ କରି ଭଲସେ ଆଉ ଟିକେ ପାଣି ଦେଇ ଗୋଳେଇ ନେବା। ଏବେ 2ଟା ଗୁଜୁରାତି ଆଉ କିଛି ଗୋଲମରିଚକୁ ଛେଚି ନେବା। ପୁରଟି ଯେମିତି ନ ଲାଗିଯିବ ସେଥିପାଇଁ ତାକୁ ମଝିରେ ମଝିରେ ଏମିତି ଭଲସେ ଗୋଳଉଥିବା। ଏବେ ପୁର ପ୍ରସ୍ତୁତ ହୋଇ ଆସିଲେ ସେଥିରେ ରଖିଥିବା ଗୁଜୁରାତି ଓ ଗୋଲମରିଚ ଗୁଣ୍ଡକୁ ମିଶାଇ ଆଉ ଟିକେ ଗୋଳେଇ ନେବା। ଏବେ ପୁର ହେଇ ଆସିଲାଣି, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ମୁଁ ଏଠି ପିଠା କରିବା ପାଇଁ ଗୋଟେ ଗିନା ସୁଜିରେ 2 ଗିନା ପାଣିକୁ ଆଡ଼୍ କରୁଛି। ପାଣିରେ ଚିମୁଟେ ଲୁଣ, ଅଳ୍ପ କିଛି ଚିନି, ପାଟିକୁ ସ୍ୱାଦ ପାଇଁ ପାନମଧୁରୀ, ଟିକେ ଗୁଆ ଘିଅକୁ ଦେଇ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲେ ସେଥିରେ ଗୋଟେ ଗିନା ରଖିଥିବା ସୁଜିକୁ ଦେଇ ହାଲକା ହାଲକା ଗୋଳେଇବା, ନହେଲେ ସୁଜି ବିଣ୍ଡା ହୋଇଯିବ। ଏହିପରି ଭାବରେ ଆମେ ସୁଜିଟିକୁ କଣ୍ଟିନ୍ୟୁ ଗୋଳେଇ ଚାଲିବା। ଯେତେବେଳେ ଦେଖିବେ ସୁଜିର ପିଠଉଟି କଢ଼େଇରେ ଆଉ ଲାଗିବ ନାହିଁ, ଜାଣିବେ କି ପିଠଉଟି ପ୍ରସ୍ତୁତ ହୋଇଗଲା। ଏବେ ତାକୁ ଘୋଡ଼େଇ 5 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସୁଜିଟି ନରମ ହେଇଯିବ। 5 ମିନିଟ୍ ପରେ ତାକୁ ଗୋଟେ ପ୍ଲେଟ୍ରୁ ବାହାର କରି କିଛି ସମୟ ପାଇଁ ଭଲସେ ଚକୁଡ଼ି ଦେବା। ସୁଜିଟିକୁ ଭଲସେ ଏହିପରି ଭାବରେ ଓଲଟ ପାଲଟ କରି ଚକୁଡ଼ି ନେବା, ଯାହାଦ୍ୱାରା ସୁଜିଟି ନରମ ହେଇଯିବ। ଏବେ ପିଠା ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରି ନେଉଛି। ସେପଟେ ତେଲ ଗରମ ହେବା ଭିତରେ ମୁଁ ଏସବୁ ପିଠାକୁ ଭଲସେ ଗଢ଼ି ନେଉଛି। ଆଉ ହଁ, ପିଠା ଗଢ଼ିଲା ସମୟରେ ଧ୍ୟାନ ରଖିବେ ଯେମିତି ସେଥିରେ କିଛି ଫାଟ ନ ପଡ଼େ, ନହେଲେ ପିଠାଟି ତେଲରେ ପଡ଼ିଲେ ଫାଟିଯିବାର ସମ୍ଭାବନା ବି ଥାଏ। ପିଠାକୁ ଗୋଲ କରି ରଖିଥିବା ନଡ଼ିଆ ପୁରକୁ ସେଥିରେ ଦେଇଦେଉଛି। ଏବେ ତାକୁ ହାତର ପାପୁଲି ସାହାଯ୍ୟରେ ହାଲକା ପ୍ରେସ୍ କରିବା, ସବୁ ପଟରୁ ଯେମିତି ସାଇଜ୍ କରି ପିଠାଟି ଗଢ଼ି ହେବ। ଦେଖନ୍ତୁ, ଏହିପରି ଭାବରେ ମୁଁ ପିଠାଟି ଗଢ଼ି ନେଉଛି। ଗରମ ତେଲରେ ମୁଁ ଏବେ ଟିକେ ଲୁଣ ଦେଇଛି, କାରଣ ପିଠାରେ ତେଲର ପରିମାଣ କମ୍ ରହିବ। ଗଢ଼ି ରଖିଥିବା ପିଠାକୁ ଆସ୍ତେ ଆସ୍ତେ ତେଲରେ ଦେବା, ନହେଲେ ତେଲଟି ଉପରକୁ ଛିଟିକିବାର ସମ୍ଭାବନା ବି ଥାଏ। ପିଠାର ଗୋଟେ ପଟ ସାଇଡ଼୍ ହେଇ ଆସିଲେ ଆଉ ଗୋଟେ ପଟ ସାଇଡ଼୍କୁ ହାଲକା ହାତରେ ନଉଟେଇ ଦେବେ। ଯେତେବେଳେ ଦେଖିବେ ପିଠାର ଦୁଇ ପଟ ସାଇଡ଼୍ ହେଇ ଆସିଛି ଆଉ ହାଲକା ବ୍ରାଉନ୍ ବି ହେଇସାରିଛି, ସେତେବେଳେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଯଦି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।